ଆମର ଓଡ଼ିଶାର ଗୋଟେ ପରମ୍ପରା ମାର୍ଗଶୀର ମାସ ଗୁରୁବାର, ତାପରେ ବି ବହୁ ଆସିଛି ମାନେ ଦୀର୍ଘ ଚାରିଦିନ ହେଲା ଧାରଣାରେ ବସିଥିଲୁ, ଏବେ ହେଲେ ବସିଛୁ, କିନ୍ତୁ ବର୍ତ୍ତମାନ ମୋ ଝିଅକୁ ଧରିକିରି ମାନେ ଏଇଠେ ମାର୍ଗଶୀର ମାସର ପ୍ରଥମ ଗୁରୁବାର ଘରେ ଯାଇକିରି ସିଏ ଆଜି ପୂଜା ଅର୍ଚ୍ଚନା କରିବାର ଥିଲା, କିନ୍ତୁ ସିଏ ଯେତେବେଳେ ନ ନେଲେ ବାହାରେ ବସି ତାଙ୍କର ଘର ସାମ୍ନାରେ ଆସି ଚିତାମୂର୍ଯ୍ୟ ଦେଇନାହାନ୍ତି। ବୋଉର ଅଧିକାର ଯେହେତୁ ମାନେ ଘର ସଫା କରିବାଟା, ଘର ପୂଜା ଅର୍ଚ୍ଚନା କରିବା, ଚିତାମୂର୍ଯ୍ୟ ଦେବା, ଯେହେତୁ ଘର ସଫା କଲା, ବାହାର ସଫା କଲା, ଚିତାମୂର୍ଯ୍ୟ ଦେଲା, ପୂଜାର ଆୟୋଜନ କରି ମାନେ ପୂଜା କରି ଲକ୍ଷ୍ମୀ ପୁରାଣ ପଢ଼ିଲା। ଯେହେତୁ ଆଜି ମୁଁ ଗୋଟେ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ଆଜି ତମ ମନ ସକାଶେ ଆଜି ବହୁତ ବାଟରେ ମାନେ ଝିଅକୁ ନ୍ୟାୟ ମିଳିବ ବୋଲି ମୁଁ ଆଜି ଚାହୁଁଛି। ଏସ୍ପି ତାଙ୍କ ବାପାକୁ ଯେଉଁ ପୁଅକୁ ବାପାଙ୍କୁ ପୁଅକୁ ଯେଉଁ ଉଠେଇଦେଲେ ଜୋର ଜବରଦସ୍ତ, ତାଙ୍କୁ ପଚାରିଲେ ପ୍ରମିଳା ତ୍ରିପାଠୀ କେତେ ଟଙ୍କା ଦେଇଛୁ, ନହେଲେ ସେ ଝିଅକୁ ଡାଇରେକ୍ଟ ଉଠା ହେବ। ଝିଅ ସହିତ କଣ୍ଟାକ୍ଟ କରି ଫୋନ୍ ମାଧ୍ୟମରେ କଥା ହେଲେ, କଥା ହେଇସାରିଲା ପରେ ମୁଁ ଏସ୍ପି ଖରାପ ବୋଲି କହୁନି, କିନ୍ତୁ ସମାଜସେବୀ ପ୍ରମିଳାଦ୍ର ଲୋକଲୋଚନ ପାଖରେ, ଲୋକଙ୍କ ପାଖରେ ଯେଉଁ ଲୋକମାନେ ମୋ ପାଖକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲୋକଙ୍କ ମୁଁ ସମାଜସେବୀ ହିସାବରେ ସାହାଯ୍ୟ କରୁଛି ଆଉ କରିବି। କିନ୍ତୁ ଆମର ଏଇଠି ଏସ୍ଡିପିଓ ଆଉ ଆମର ଡିଏସ୍ପି କାଲି ରାତି 9ଟାରେ ଆସିଥିଲେ, ଆସିଲା ପରେ ମୋ ଧାରଣାରେ ବସି ମ୍ୟାଡ଼ାମ୍ ଆପଣ ବସି ଯାହା ଦାୟିତ୍ୱ ନେବା କଥା ନେଇଛନ୍ତି ଠିକ୍ ଭଲରେ, ନିଶ୍ଚୟ ମୋତେ କହିଛନ୍ତି ତାକୁ ଘରେ ପୁରେଇବା ପାଇଁ ଗୋଟେ 4-5 ଦିନ ଲାଗିବ ମୁଁ ସେ ପର୍ଯ୍ୟନ୍ତ ମୁଁ ବସିବି। ଆଇନର ଆମର ଏବେ ଲେଖିକିରି ଆଜି ଗୋଟେ ପୂଜା ସରିବ, ବିଏନ୍ପୁରରେ ଗୋଟେ ଲିଖିତ ଆକାରରେ ଦେଲେ, ଡିଏସ୍ପି ଆଉ ଏସ୍ଡିପିଓ ଆସିଥିଲେ, ସିଏ ଦେଇକିରି ମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ କି ତାଙ୍କର ଥାନା ପ୍ରଶାସନ ପଟେ ଧରିକିରି ଆସିବେ, ଝିଅକୁ ଘରେ ରଖିବା ପାଇଁ ଦେବେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ସେ ଝିଅ ଯେଉଁଦିନ ପଶିବ, ମୁଁ ଗୋଟେ ସିନିୟର ସିଟି, ମୁଁ ଏଇଠୁ ହେଲେ ମଧ୍ୟ ବିଦାୟ ନେବି, ଔଷଧ ପୁରା ଧରିକିରି ବସିଛି, ଝିଅକୁ ନ୍ୟାୟ ମିଳିବ, ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବି ନାହିଁ, ମୋ ନାଁରେ ବଦନାମୀ କରୁଛନ୍ତି।